ଅଗନା ଅଗନି ବନସ୍ତରେ କୁଳୁକୁଳୁ ହେଇ ବହି ଯାଉଥିଲା ନଈଟିଏ। ନଈ କୂଳରେ ଥିଲା ବହଳ ବହଳ ଘାସ। ଘାସକୁ ଲାଗିକି ଥିଲା କଦଳୀ, ପିଜୁଳି, ସପେଟା, ଆମ୍ବ ଗଛ ଇତ୍ୟାଦି। ଦିନେ ଆମ୍ବ ଗଛରୁ ଆମ୍ବଟିଏ ପଡ଼ିଲା, ଆଉ ତାକୁ କୁମ୍ଭୀର ଖାଇଲା। ଆମ୍ବ ବହୁତ ମିଠା ହେଇଥିବାରୁ ତାକୁ ଖାଇବା ପରେ କୁମ୍ଭୀରକୁ ବହୁତ ଖୁସି ଲାଗିଲା। ସେ ଭାବି ବସିଲା, ସେ ଫଳ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ତାର। ସେ ନଈ କୂଳର ସେ ଜାଗାକୁ ଆଉ କାହାକୁ ଆସିବାକୁ ଦେଲାନି। ବଣର ଯେତେ ପଶୁ ସେଠିକି ଆସିଲେ ସେ ସମସ୍ତଙ୍କୁ ଘଉଡ଼େଇ ଦେଲା। ଦିନେ ସେଠିକି ହାତୀ ଆସିଲା କିଛି ଫଳ ଖାଇବା ପାଇଁ। ଯେମିତି ସେ ଡାଳ ଭାଙ୍ଗିଛି ତାକୁ ଦେଖି କୁମ୍ଭୀର ଚିତ୍କାର କଲା, କିଏ ତୁ? ହାତୀ ଗଛ ଡାଳରୁ ଶୁଣ୍ଢ କାଢି କୁମ୍ଭୀରକୁ ଚାହିଁଲା। ତୁ କାହିଁକି ମୋ ଜାଗାକୁ ଆସିଛୁ? ତୋ ଜାଗା କୋଉଟା? ଏଇଟା ତ ବଣର ଗୋଟିଏ ଜାଗା। ତୁ ଯେମିତି ଏ ବନରେ ରହୁଛୁ ମୁଁ ବି ସେମିତି ଏଇ ବନରେ ରହୁଛି। ଏଇଟା ବଣ ଜାଗା ନୁହଁ, ମୋ ଜାଗା। ତୁ ଏଠୁ ପଳା। ଏତିକି କଥା ପରେ କୁମ୍ଭୀର ହାତୀକୁ ଗୋଡେଇଲା। ହାତୀ ଦୌଡ଼ି ଦୌଡ଼ି ସେ ଜାଗା ଛାଡ଼ି ପଳେଇ ଗଲା। ଏଣିକି କୁମ୍ଭୀର ଭାବିଲା ଯେ ସମ୍ପୂର୍ଣ୍ଣ ରୂପେ ନଦୀ ଆଖପାଖ ବଣଟା ତାର। ସେ ବଣକୁ ବି ଭୟରେ କେହି ଆସିଲେନି। ଏମିତି କିଛି ଦିନ ବିତିଗଲା। ସେତେବେଳେ ଖରା ଦିନ ହେଇଥାଏ। ଠେକୁଆକୁ ବଣରେ ବୁଲୁ ବୁଲୁ ତାକୁ ଜୋରରେ ଶୋଷ ଲାଗିଲା। ସେ କିଛି ବାଟ ନ ପାଇ ନଦୀ କୂଳରେ ଥିବା ଘାସ ଭିତରେ ପଶି ପାଣି ପାଖକୁ ଗଲା। ତା ଭିତରେ ସେ ଦେଖିଲା ଯେ କଦଳୀ ଗଛରେ ଛୋଟ ଛୋଟ କଦଳୀ ହେଇଛି। ଆରେ ବାଃ, କେତେ ସୁନ୍ଦର କଦଳୀ ହେଇଛି। ଠିକ ଏତିକି ବେଳେ କୁମ୍ଭୀର ପାଣି ଭିତରୁ ଉଠି ଚାଲି ଆସିଲା, ଆଉ ଠେକୁଆକୁ ଗାଳି ଦେଲା। ଏ ଦୁଷ୍ଟ ଠେକୁଆ, ତୁ ଏଠି କଣ କରୁଛୁ? କାହିଁକି ଆସିଛୁ ଏଠିକି? ପାଣି ପିଇବି ବୋଲି ଏଠିକି ଆସିଥିଲି। ପାଖ ଗଛରେ କଦଳୀ ହେଇଛି ଦେଖି ମୋର ଲୋଭ ହେଲା। ଭାବିଲି କଦଳୀ ଦିଟା ଖାଇଦେଇ ଯିବି। ବଣର ଏ ଅଞ୍ଚଳଟା ସମ୍ପୂର୍ଣ୍ଣ ମୋର। ଏଠିକି କେହି ବି ଆସିବା ମନା। ତୋର ସାହସ କେମିତି ହେଲା ଏଠିକି ଆସିବାକୁ? ଆରେ ଯା, ସେ କଥା ତ ଆଉ କାହାକୁ କହିବୁ ସେ ଶୁଣିବ। ତୁ ମତେ କଣ ବୋଲି ଭାବିଛୁ କି ମୁଁ ଏଠି କଦଳୀ ଖାଇକି ଯିବି? ଏମିତି କଥା ଶୁଣିବା ପରେ କୁମ୍ଭୀରକୁ ବହୁତ ରାଗ ଲାଗିଲା। ସେ ଠେକୁଆକୁ ମାରିବା ପାଇଁ ଗୋଡେଇ ଆସିଲା। ଠେକୁଆର ମୁହଁ ଫୁଟାଣି ବହୁତ ଥିଲା, କିନ୍ତୁ ପ୍ରକୃତରେ ସେ ଜାଣିଥିଲା ସେ କୁମ୍ଭୀରର ସେ କିଛି କରିପାରିବ ନାହିଁ। ତେଣୁ ସେ କିଛି ବାଟ ଦୌଡ଼ି ପଳେଇଲା, ଆଉ ତାପରେ ପଛକୁ ବୁଲି ଚାହିଁ କହିଲା, ଅଧର୍ମୀ ପାପୀ କୁମ୍ଭୀର, ତୁ ନଦୀର ପାଣି ବୁନ୍ଦାଏ ବି ପିଇବାକୁ ଦଉନୁ କିମ୍ବା ବଣର ଫଳ ଗୋଟେ ବି ଖାଇବାକୁ ଦଉନୁ। ତୋତେ ଧର୍ମ ସହିବନି। ବହୁତ ଶୀଘ୍ର ତୋର ଏ ଗର୍ବ ମାଟିରେ ମିଶିବ। କିଏ ମାଟିରେ ମିଶାଇବ? ତୁ? ହଁ ମୁଁ। ତୁ? ହଁ ମୁଁ। ସେ ସମୟ ଆସୁଛି। ସେଠୁ ଠେକୁଆ ସିଧା ଚାଲିଲା ସିଂହ ମହାରାଜଙ୍କ ପାଖକୁ। ତାଙ୍କୁ ଘଟିଥିବା ଘଟଣା ବିଷୟରେ କହିଲା। ଦେଖ ବାବା, ଏ ଘଟଣାଟା ଆମ ବଣର ନୁହଁ, କାରଣ ନଦୀ ଉପରେ ଆମର କର୍ତ୍ତୃତ୍ୱ ନାହିଁ। ଆଉ କୁମ୍ଭୀର ଯେହେତୁ ନଦୀରେ ରହୁଛି ସେଥିପାଇଁ ମୁଁ କିଛି କରିପାରିବିନି। ସିଂହ ମହାରାଜଙ୍କ ପାଖରୁ ନିରାଶ ହୋଇ ଫେରିଲା ଠେକୁଆ। ତାପରେ ସେ ବାଘ ମାମୁଁ ପାଖକୁ ଗଲା। ବାଘ ମାମୁଁ ବି ସେଇ ସମାନ ଉତ୍ତର ଦେଲା।
ସେ ଭାବିଲା ବାଘ ସିଂହ ଠାରୁ ଆଉ ଶ୍ରେଷ୍ଠ ପ୍ରାଣୀ କେହି ନାହାନ୍ତି। ତେଣୁ ସେ ଏବେ ନିଜେ ଚିନ୍ତା କଲା ଯେ ସେ କଣ କରିବ। ନା ମତେ ଆଉ କେହି ସାହାଯ୍ୟ କରିପାରିବେନି। ମତେ ଏବେ କିଛି କରିବାକୁ ପଡିବ। କିଛି ସମୟ ଚିନ୍ତା କରିବା ପରେ ଠେକୁଆ ତାର ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା। ସେମାନଙ୍କୁ ସବୁ କଥା କହିଲା। ଅନ୍ୟ ଠେକୁଆ ମାନେ ତା ସାଙ୍ଗରେ ମିଶି ନଦୀ କୂଳକୁ ଗଲେ ଆଉ ସେଠି ଥିବା ଘାସରେ ନିଆଁ ଲଗାଇ ଦେଲେ। ନିଆଁ ଲାଗିବା ପରେ କୁମ୍ଭୀର ବାହାରକୁ ବାହାରି ଆସିଲା। ଆରେ ଇଏ କଣ କରୁଛ ତମେମାନେ? ଆମେ ମାନେ ଏଠି ବଣଭୋଜି କରୁଛୁ। ବଣଭୋଜି କରୁଛ ଯଦି ଏଥିରେ ନିଆଁ କାହିଁକି ଲଗାଇଲ? ଆମେ ତମ ବଣକୁ ପୋଡ଼ି ଦଉଛୁ। ତମକୁ କଷ୍ଟ ଲାଗୁନି? ଆସ ବାହାରକୁ ଆସ। ଠେକୁଆ କଥା ଶୁଣି କୁମ୍ଭୀର ଆଉ ପାଣି ଭିତରେ ରହିପାରିଲା ନାହିଁ। ସାମାନ୍ୟ ଠେକୁଆ ହେଇ ମତେ ଡାକୁଛି ଆଉ ମୁଁ ଏତେ ବଡ ଜୀବ ହେଇ ଲୁଚିକି ରହିବି? ଠେକୁଆ କଥା ଶୁଣି କୁମ୍ଭୀର ଯେମିତି ବାହାରକୁ ଆସିଛି ଘାସରେ ଲାଗିଥିବା ନିଆଁ ଭିତରେ ପଶିଗଲା ତା ଦେହ ଆଉ କୁମ୍ଭୀର ଦେହ ସମ୍ପୂର୍ଣ୍ଣ ପୋଡ଼ିଗଲା। ପୋଡ଼ିଗଲା, ମୋ ଦେହ ପୋଡ଼ିଗଲା। ମାଲୋ ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ। ଏ ବଣ ତ ତୋର। ଏଥର ଆ ତୁ ବଣକୁ ରକ୍ଷା କର। ଠେକୁଆ କଥାର କିଛି ଉତ୍ତର ନ ଦେଇ କୁମ୍ଭୀର ସିଧା ଦୌଡ଼ି ପଳେଇଲା ନଦୀ ଭିତରକୁ। ତା ଦେହ ପୋଡ଼ି ଯାଇଥିଲା। ସେ ପାଣିରେ ବୁଡ଼ିଯିବା ପରେ ତାକୁ ଟିକେ ଆରାମ ଲାଗିଲା। କଣ କୁମ୍ଭୀର ଭାଇ, କେମିତି ଲାଗିଲା? ଆମେ ଏଥର କଦଳୀ, ପିଜୁଳି, ଆମ୍ବ ଯାହା ଇଚ୍ଛା ତା ଖାଇବୁ। ତମର କିଛି କହିବାର ଅଛି ଆଉ? ନା ରେ ବାବା, ମୋର ଭୁଲ ହେଇଛି। ମୋର ଆଉ କିଛି କହିବାର ନାହିଁ। ତମର ଯାହା ଇଚ୍ଛା ତମେ ଖାଅ। କୁମ୍ଭୀରର ରାଜତ୍ୱ ଶେଷ ହେଲା। ଠେକୁଆ କୁମ୍ଭୀରର ଗର୍ବକୁ ଭାଙ୍ଗି ଚୁରମାର କରିଦେଲା। ବଣ ଭିତରେ କୁମ୍ଭୀରର ଯୋଉ ଭୟ ସବୁ ପଶୁଙ୍କ ଭିତରେ ଥିଲା ତାହା ଶେଷ ହେଇଗଲା। ଠେକୁଆ ଛୋଟ ପଶୁ ହେଲେ କଣ ହେଲା, ତା ଭିତରେ ଥିବା ସାହସ ତାକୁ କୁମ୍ଭୀର ଭଳି ବଡ଼ ପ୍ରାଣୀ ସହ ଲଢ଼ିବାର ପ୍ରେରଣା ଦେଇଥିଲା। ହାଇ ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏପରି ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଯେମିତି ନେଇକି ଆସିବୁ। ଜୟ ଜଗନ୍ନାଥ।